ଆଜ୍ଞା ଆପଣ କୁହନ୍ତୁ ଏଇଟା କେଉଁ ଆଖୁର ଫୁଲ ବାହାରିଛି? ଆଜ୍ଞା ଏଇଟା ଆସ୍କା ଡଣ୍ଡାର ଆଖୁ ବାହାରିଛି, ଏ ଫୁଲ ବାହାରିଛି ଆସ୍କା ଡଣ୍ଡାର, ହଁ ଫୁଲ ବାହାରିଛି, ଫୁଲ ବାହାରିଛି ଏଇଟା। ତ ଏଟାକୁ ଆଉ ଏମିତି ସିଧା କରି ବାନ୍ଧିବାକୁ ପଡ଼ିବ ନା ଏମିତି ଡୁଳି ଯିବ? ଏଇଟା ସିଧା କରି ମଧ୍ୟ ବାନ୍ଧି ପାରୁଛନ୍ତି, ଯିଏ ପାରୁଛି ସିଧା କରି ପେଣ୍ଡା ବାନ୍ଧି କରି ରଖୁଛନ୍ତି, ଯିଏ ପାରୁନାହିଁ ସେମିତି ଛାଡ଼ି ଦେଉଛନ୍ତି। ଆହୁରି ଆଖୁ ଚାଷ ବ୍ୟତୀତ ଆଉ କ'ଣ କ'ଣ ଚାଷ କରୁଛନ୍ତି ଆଜ୍ଞା? ଆମର ତ ଏଇଠି ଫାର୍ଷ୍ଟ ଆଗରେ ତ ଆଖୁ ଚାଷ ବହୁତ ହାଇଟ୍ ଥିଲା, ଏବେ ଟିକେ କମିଗଲା। ଆଖୁ ଚାଷ ଟିକେ ବିଜାରକୁ ତାର ବିଜାରକୁ ଛାଡ଼ି ଦେଇକିନା ଟିକେ ପରିବାର ଟିକେ ଯାକ ଏବେ ଟିକେ ହାଇଟ୍। ଆଜ୍ଞା ଏମିତି ମିଶେଇ କରି ଲଗେଇଲେ ବି ପ୍ରୋବ୍ଲେମ କିଛି ନାହିଁ? ନାହିଁ କିଛି ପ୍ରୋବ୍ଲେମ ନାହିଁ। ଏଇଟା ସୁବର୍ଣ୍ଣ, ହଁ ଏଇଟା ସୁବର୍ଣ୍ଣ, ଏଇଟା ଆସ୍ତା, ଏଇଟା ଦେବ ସୁବର୍ଣ୍ଣ ଆସ୍ତା ଗୋଟେ ଜାଗାରେ ଲଗା ହେଇଛି, କିନ୍ତୁ ସେଠି ତାର କଲର ଅଲଗା ଆର କଲର ଅଲଗା, କଲର ଅଲଗା ଆଇବ, ଯେଉଁ ଫଳ ଗଛର ଫଳ ସେ ଫଳକା ଆଇବ ଆଇବ ଆରେ ଚେଞ୍ଜ ହେବ ନା। ଆପଣ ଟିକେ ଆଉ ଗୋଟେ ଥର କୁହନ୍ତୁ, କେଉଁଟା ସୁବର୍ଣ୍ଣ କେଉଁଟା ଆସ୍ତା? ଏଇଟା ସୁବର୍ଣ୍ଣ, ଏଇଟା ଆସ୍ତା, ଏଇଟା ଏଇଟା ଆସ୍କାର ଟିକେ ଧଳା ରହିବ, ହଁ ଧଳା କଲର ରହିବ, ଇଏ ଟିକେ ଲାଲ କଲର ରହିବ। ଏଇଟା ହେଲେ କେଉଁଟା ବେଶୀଟା ଆଜ୍ଞା? ଏଇଟା ଦେଶୀଟା ଆସ୍କା, ନାଇଁ ସୁବର୍ଣ୍ଣ ଦେଶୀଟା, ସୁବର୍ଣ୍ଣ ଦେଶୀ ଆସ୍କା, ଆସ୍କା ହାଇବ୍ରିଡ଼, ହଁ ହାଇବ୍ରିଡ଼ଟା। ହେଲେ ଆଜ୍ଞା ବିହନ ଆପଣ କେଉଁଠୁ ପାଇଛନ୍ତି? ଯେଉଁ ଆସ୍କା ବବଲିରୁ ଅଣା ହେଲା, ଆସ୍କା କି ବବଲିରୁ ଆଗରେ ଆଣିଲେ, ଏଇଟା ବୋଇଲେ ଆଗରୁ ବା କରୁଥିଲେ, ଛୁଆ ଆଣିଥିଲେ ଦାଦି ଅଜା କାଳରୁ ସେ ଚାଷ ଚାଲିଥିଲା ସେଟା, ସେ ବିଷୟ ଯାକ ଏବେ ଆମେ ଛୋଟ ଲୋକ ତ ଏବେ କହିପାରିବୁ ନାହିଁ। ସୁବର୍ଣ୍ଣ ସୁବର୍ଣ୍ଣ ଆଗରୁ କା ଚାଲିଥିଲା, ହଁ ସୁବର୍ଣ୍ଣ ଆଗରୁ ଚାଲିଥିଲା, ତାପରେ ଆସ୍କା ଆଣିଲେ, ଆସ୍କା ସରକାରଟା ଆସ୍କା ଦେଲେ, ଏ ବିହନଟା କର ତମକୁ ଲାଭ ଅଧିକା ଟିକେ ଆଇବ ବୋଲିକରି ସରକାରଟା ସେ ବିହନଟା ସୁନା କୁ। ହେଲେ ଏଇଟା ଗୁଡ଼ ତିଆରି କରିବା ପାଇଁ ହେଇଗଲାଣି? ଗୁଡ଼ ଗୁଡ଼ ତିଆରି କରିବ କିଛି ଖରାପ ହେବନି, ଭଲ ଏମିତି ପେଣ୍ଡା ବାନ୍ଧିଲେ ଆହୁରି ଭଲ, ଭଲ ମାନେ ହାଣିବା ପାଇଁ ବି ସୁବିଧା ହେବ, ଦୁଇଟା ତିନିଟା କୁଦା ଇଏ ମିଶେଇକିନା ବାନ୍ଧି ଦେଲେ ସେ ଢୋଲ ବନାଇନି, କୁଆଡ଼େ ପବନ ମାରିଲେ ମଧ୍ୟ ସେ ଟାଣିବ, ସେମିତି ହେଇକିନା ଟିକେ ଭଲ ହେଇକି। ଆଳୁ ଲଗେଇବାକୁ ଯାଉଛ କି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶହରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶହରା ଫେରମି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆଖୁ ଚାଷ ବିଷୟରେ। ଆମେ ଆଜି ଆସି ପହଞ୍ଚି ଯାଇଛୁ ସୁନାକଣ୍ଡି ପଞ୍ଚାୟତ ସିଂପୁର ବ୍ଲକ ରାୟଗଡ଼ା ଜିଲ୍ଲାରେ। ଆସନ୍ତୁ ଆଖୁ ଚାଷ କେମିତି କରୁଛନ୍ତି ଆଉ କିପରି ଭାବରେ କତ ସାର ଦିଆହେଉଛି ସେ ବିଷୟରେ ଆମେ ଚାଷୀ ଆଜ୍ଞାଙ୍କୁ ପଚାରିବା, ସେ ସବୁ ପ୍ରକାର ତାଙ୍କର ଏକ୍ସପିରିଏନ୍ସ ଯାହା ଅଛି ଆଉ ଯେମିତି ଚାଷ କରୁଛନ୍ତି ସେ ବିଷୟରେ ଆସନ୍ତୁ ଆମର ଚାଷୀ ଆଜ୍ଞାଙ୍କୁ ପଚାରିବା, ତାଙ୍କର ଅଭିଜ୍ଞତା କେତେ ଅଛି, ତାଙ୍କେ କେମିତି ଚାଷ କରୁଛନ୍ତି, ଆଖୁ ଚାଷ ଆଉ କେଉଁ ଭେରାଇଟି ଭଲ ଲାଗିବ, ବିକିବା ପାଇଁ କେଉଁ ଭେରାଇଟି ସବୁଠୁ ଭଲ ଆଉ ରସ କେଉଁଟା ବେଶୀ ବାହାରିବ ସେ ବିଷୟରେ ପଚାରିବା, ଆଉ ଚାଷ କେମିତି କରୁଛନ୍ତି ସେ ବିଷୟରେ ପଚାରିବା। ଆଜ୍ଞା ନମସ୍କାର, ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଆପଣ ନାଁ ଗାଁ ଟିକେ କୁହନ୍ତୁ। ଆମ ନାଁ ଗାଁ ଟିକେ କହିବୁ, ଆମର ହେଉଛି ଗ୍ରାମ ସୁନାଖଣ୍ଡି, ସୁନାଖଣ୍ଡି ପଞ୍ଚାୟତ, ନାମ ମଧ୍ୟ ଅଶୀଧର ନାଗ ନାଗ। ଆମର ଆଖୁ ଚାଷ ବିଷୟ ଆଉ କିସ, ଫାଷ୍ଟ ହଳ କରାହେବ, ହଳ ତମେ ଯାହା ହଳ କରିପାର, ମାଟି ଯେତେ
କାଶ ହେବ ସେତେ ଭଲ ହେବ ଭଲ ହେବ ଆଜ୍ଞା। ଏ ଆଖୁ ଚାଷ ଆପଣ କେତେ ବର୍ଷ ହେଲାଣି କରୁଛନ୍ତି? ଆଖୁ ଚାଷ 102 ବର୍ଷ ହେଇଗଲାଣି। ବାପା ଘୁଷେଇ ଜେଜେ ବାପାଠୁ ଚାଲିଛି। ତ ଆଜ୍ଞା ଆପଣ ଏ ଆଖୁକୁ ଏମିତି ଏବେ ବି କରି କରି ହଁ କରି କରି ଟିକେ ଟିକେ ଚାଲୁଛି। ଏ ବର୍ଷ ପାଇଁ ଆପଣ କେତେ ଏକରରେ କରୁଛନ୍ତି? ଏ ବର୍ଷ ଆମର ଗୋଟେ ଅଧା ଏକର ହେବ। ଏ ବର୍ଷ ଟିକେ ଛାଡ଼ି ଦେଇଥିଲୁ ତ ଏ ବର୍ଷ ଟିକେ ହଁ କମିଛି, ଟିକେ କମିଛି, ଅଧା ଏକର ଟିକେ ଲଗା ହେଇଛି ଆମର। ଆଜ୍ଞା ଆମର ଦର୍ଶକମାନେ ପଚାରୁଥିବେ ଆଉ ଆଖୁ କେତେ ପ୍ରକାର ଅଛି? ଆଜ୍ଞା ଆଖୁ ଅଛି 4-5 ପ୍ରକାର। ହେଲେ ଆପଣ ଆମେ ଲଗେଇଛନ୍ତି? ଆମେ ଆସ୍କା ଆଖୁକା ଲଗା ହେଇଛି, ଆସ୍କା ଆସ୍କା ସୁବର୍ଣ୍ଣ ଥିଲା। ସୁବର୍ଣ୍ଣ ମଧ୍ୟ ଆମ ଗାଁରେ ଏବେ ଯେଉଁ ସରକାର ଆସ୍କା ଦେଲେ ବିହନ ସେ ହିସାବରେ ତାକୁ ଛାଡ଼ି ଦେଇକିନା ଏବେ ସୁବର୍ଣ୍ଣ ଟିକେ ଛାଡ଼ି ଦେଇଛୁ, ଆସ୍କା କା ଏବେ ଲଗା ହେଉଛି। ରସ ମଧ୍ୟ ଭଲ, ତାର ରସ ଟିକେ ଅଧିକା ବାହାରିବ। ହେଲେ ଆଜ୍ଞା ଆପଣ କୁହନ୍ତୁ ଦେଶୀ ଆଖୁ ତ କରୁଥିଲେ, ଏଇଟା କେତେବେଳେ ଆସ୍କା ଲଗେଇଲେ? ଏଇଟା ଏ ଆଖୁ ଆଇଲା ଏବେ ପ୍ରାୟ 30 ଖଣ୍ଡେ ହେଇଗଲାଣି। 30 ବର୍ଷ ହେଲା ଆଗରେ ଦେଶୀ ଆଖୁ ଲଗେଇ। ଦେଶୀ ଆଖୁର ନାଁ କ'ଣ ଆଜ୍ଞା? ଦେଶୀ ଆଗ୍ରହ ଆଖୁର ସୁବର୍ଣ୍ଣ। ସୁବର୍ଣ୍ଣ ଆଚ୍ଛା ଆମର କଲ୍ୟାଣ ସିଂ ବ୍ଲକ ପାଇଁ ଏ ଯେଉଁଟା ଆସ୍କା ଲଗେଇଛନ୍ତି ଏଇଟା ବି ଭଲ ହେବ? ହଁ ହଁ ଆସ୍କା ସେ ଆଖୁରୁ ଇଏ ଟିକେ ହାଇଟ୍ ଅଛି ଆର ଆଦି ଟିକେ ଅଧିକା ଗାଇବ ଆଉ ଆଖୁ ବି ମୋଟା ହେବ। ମୋଟା ହେବ ତାକୁ ଯେତେ ଶକ୍ତି ଦେଇପାରିବ ସେତେ ଆଖୁ ଉର୍ବର ହେବ। ସାର ତମେ ସାର କମେଇ ଦେଇପାରିବ ସିନା ତାକୁ ଖାଦ୍ୟ ଯେଉଁ ଖତ ସାର ତମେ ଯାହା ଦେଇପାର ତା ହେଇପାରିବ। ଆପଣ କୁହନ୍ତୁ ଏକରକୁ ଆପଣ ଆମର ଗୋବର ଖତ ଆଉ ଅନ୍ୟାନ୍ୟ ଖତ କେତେ ପକେଇବାକୁ ପଡ଼ିବ? ତମେ ସେ ଏକରକୁ ବୋଇଲେ ତ ବେଶିକା ପଡ଼ିବ ଦେଇପାରିବ ତମେ 4 ଟ୍ରାକ୍ଟର ହଁ ହଁ ଏକରକୁ 3-4 ଟ୍ରାକ୍ଟର ପଡ଼ିବ ପଡ଼ିବ। ଆମେ ଯେଉଁଟା ତସବା ତସୁଲୁ ମାନେ ଟିକେ ମାଟି ପୁରା ଗୁଣ୍ଡ ହେଇଯାଇପାର ଅଛି। ହଁ ଗୁଣ୍ଡ ହେବାର ଅଛି ପୁରା। ତାପରେ ଆମେ ଆଖୁ ଲଗେଇବା ପାଇଁ କେମିତିର ଆଖୁକୁ ବାଛିବା? ଆଖୁ ଯେଉଁଟା ଭଲ ଆଖୁ ସେଟା ଏକା ବିହନ କରାହେବ। ମାନେ ଯେଉଁ ଆଖୁ ଯେଉଁଟା ନଡ଼ା ସେ ଆଖି ବେଳେ ଥିବ ହଁ ହଁ ସେଟା ସବୁ ଥିବାରୁ ଆଖି ଖସି ଯାଇଥିଲା ସେଟା ହେବ ନାହିଁ, ଉଠିବ ନାହିଁ ଉଠିବ ନାହିଁ। ଯେଉଁଟା ଆଖି ଅଛି ସେ ଜିନିଷକୁ ଉଠିବ ସେଟା। ହଁ ଆଜ୍ଞା ଆଉ କୁହନ୍ତୁ ଆଉ ଆପଣ ତ କହିଲେ ସେଟା ଆଖୁ ହାଣୁଛ ମାନେ କେତେ ରହିବା ଅଛି? ମାନେ ତାର ଲଗେଇବା ପାଇଁ କେତେ ଇଞ୍ଚ ରହିବାର ଅଛି ତଳେ ଲଗେଇବା ପାଇଁ? ନାଇଁ ନାଇଁ ଯେଉଁଟା ଆପଣ ଯେଉଁ ଆଖୁ ହାଣିଲେ ହାଣିଲେ ହଁ ଗୋଟେ ପଙ୍କ ତ ଆହୁରି ଗୋଟେ ପଙ୍କ ଗୋଟେ ଦୁଇ ପଙ୍କ ଦୁଇ ପଟ ଗଣ୍ଠି ଥିବ, ଗଣ୍ଠିରେ ଆଖି ଥିବ ସେ ଆଖିକା ଉଠବ ଉଠବ ହଁ ଆହୁରି ଖାଲି ଜାଗାରେ ଉଠବ ନା ଯେଉଁଟା ଆଖି ଅଛି ସେଟାକୁ ଉଠବ ହଁ ସେ ଜାଗାରେ ଉଠବ। ତ ହଁ ଆଜ୍ଞା ଆଉ କୁହନ୍ତୁ ଆପଣ ଯେଉଁଟା ଲଗେଇଲେ ମାନେ ତାର ଆଖୁ ଗଛକୁ କେତେ ଲେଖା ଦୂରତା ରଖିବାକୁ ପଡ଼ିବ? ମିନିମମ୍ 2 ଫୁଟ ରହିବ। 2 ଫୁଟ ବା ଚଡ଼ାଟା ଟିକେ ଦେଖ ଚଡ଼ା ଏବେ ସେଇଟା ଏବେ ଆମେ ଦେଖେଇବା। ଆପଣ କୁହନ୍ତୁ ମନେକର ଗୋଟେ ହାତେ 4 ଆଙ୍ଗୁଳି ସେମିତି ଆପଣ ରଖୁଛନ୍ତି ସେଇଟା ନେପରେ ସୂତା ଆମେ ରଖିବୁ ରସିରେ ତାର ହିସାବରେ କେତେ ପୁଟେ ଛେଡ଼ି ଛେଡ଼ିକିନା ଲାଇନ୍ଟା ମରା ହେବ। ଆପଣ ଏମିତି ପ୍ଲେନ୍ ଜାଗାରେ କରୁଛନ୍ତି ନା ଏମିତି ଏମିତି ହୁଡ଼ା ଆହୁରି ଟେକୁଛନ୍ତି? ନାଇଁ ହୁଡ଼ା ନାହିଁ, ପ୍ଲେନ୍ ଜାଗାରେ ଏକା ଯେଉଁ ଏବେ ପରିବା ଗାତ ମାରିକି ଲଗାଉଛୁ ନା ସେମିତିକା ଗାତ ମାରିକିନା ପୁରା ଲାଇନ୍ରେ ଲଗା ହେବ। ଆଜ୍ଞା ଆପଣ କୁହନ୍ତୁ ଆପଣ ବିଶୋଧନ କରୁଛନ୍ତି କି? ନାଇଁ ବିସର୍ଜନ ନାଇଁ ବିସର୍ଜନ ନାହିଁ ଏବେ ଆଖୁ ହାଣିଲୁ ଗୁଡ଼ିଆ ପାଗ ହେଇଗଲା ହାଣିକିନା ଲଗାଇ। ଆଜ୍ଞା କୁହନ୍ତୁ ସରକାର ତ ଆଖୁକୁ ହାଣିବା ପାଇଁ ତାଙ୍କର ଅଲଗା ଅଲଗା କାତି ଆସୁଛି, ଆପଣ କେଉଁ ପ୍ରକାର କାତି? ଆମର କାତି ତ ଅଛି ନିଜର ଆହୁରି ଯେଉଁ କବାଡ଼ି ଯେଉଁଟା କରୁଛନ୍ତି ସେ କାତି ତ ଆହୁରି ସେ କାତି ହାଣିକରି ଲଗାଉଛି। ତ ଆଜ୍ଞା ଗାତ କେତେ ଫୁଟ ଖୋଳିବାକୁ ପଡ଼ିବ? ଗାତ ଆଉ କୋଉଠି 3-4 ଇଞ୍ଚ ତ ଆହୁରି ହଁ 3-4 ଇଞ୍ଚ ତ ଆହୁରି ଗୋଟେ କୋଟି ତ ଆହୁରି ହାଣିଦେଲେ ହଁ ତାପରେ ପକେଇବ ପକେଇବ। ହେଲେ ସେ ଗାତରେ ଗୋଟେ ଗୋଟେ ଲଗାବ କି କେତେଟା ଲେଖା ଲଗାବ? ସେଟା ମାଟି ଦେଖି ଗଛ ଆଖୁ ଭଲ ଅଛି ଆଖିଟା ଗୋଟେ ପକେଇଲେ ଚଲବ, ନହେଲେ ଗୋଟେ ଦୁଇଟା ପକେଇଲେ ମୁଁ ଚଲବ। ଆଖି ଖରାପ ଅଛି ଗୋଟେ ଗୋଟେ ପକେଇଲେ ଦୁଇଟା ପକେଇଲେ ମୁଁ ଚଲବ, ନାଇଁ ବୋଲେ ଗୋଟେ ପକେଇଲେ ସରି। ତ ଆଜ୍ଞା ଯେଉଁଟା ଆପଣ ଲଗେଇଦେଲେ
ଆଉ ସେଇଟା କେତେ କେତେ ଦିନ ଭିତରେ ଗଜା ବାହାରିବ? ସେଇଟା ଗଜା ବାହାରିବ, ଆଜି ଆମେ ରୋଇଲୁ ଆଖୁ, ସାଙ୍ଗେ ସାଙ୍ଗେ ରୋଇ ସାରିଲା ପରେ ସାର ଟେକିକିନା ପାଣି ମଡ଼େଇବୁ, ପାଣି ମଣ୍ଡେଇ ସାରିଲା ପରେ ସପ୍ତାହକୁ ସପ୍ତାହକୁ ତାକୁ ପାଣି ମଣ୍ଡା ହେଉଥିବ, ସପ୍ତାହକୁ ହଁ ଦିଆହେବ। ଗଜା ବାହାରିଲା ସପ୍ତାହଟି 15 ଦିନ 15-20 ଦିନ ଭିତରେ ଗଜା ବାହାରି ପଡ଼ିବ, ହଁ ଗଜା ବାହାରି ପଡ଼ିବ। ତାପରେ ଆପଣ ଦେଖୁଥିଲେ ଆଜ୍ଞା ଆମର ସୁନ୍ଦର ଭାବରେ କହିଲେ, ଯେଉଁଟା ଗଜା ଉଠିଲା ପରେ ପାଣି ସପ୍ତାହକୁ ଥରେ 15 ଦିନକୁ ଥରେ ଲେଖା ଦିଆଯିବ ବୋଲି କହୁଛନ୍ତି, ଆଖୁକୁ ସେତେ ପାଣି ବି ଆବଶ୍ୟକ ନାହିଁ କି ସାର? ଆଖୁ ପାଣି ଦରକାର ଖରାଦିନ, ସପ୍ତାହକୁ ସପ୍ତାହ ପାଣି ଦରକାର, ହଁ ସପ୍ତାହକୁ ସପ୍ତାହ ପାଣି ଦରକାର। ତ ଆଜ୍ଞା ଆପଣ କୁହନ୍ତୁ, ଯେଉଁଟା ଏବେ ତ ଆପଣ ଆଖୁ ଲଗାଇଦେଲେ, ମାନେ ଏଇଟା କେଉଁ ମାସରେ ଭଲ କରି ଲଗାଯାଏ? ମାସେ ଆଖୁ ଲଗାଇକିନା ଏବେ ତ ଆମେ ମାଘ ଫଗୁଣରେ ଲଗା ହେଉଛି, ମାଘ ଫଗୁଣରେ ଲଗା ହେଉଛି, ହଁ ଖରା ଟିକେ ଥିବ ଲଗାହେବ। ସେ ମାସେ ମାସେ ଅଧା ହେଇଗଲା, ନହେଲେ 2 ମାସ ହେଇଗଲା, 2 ମାସ ହେଇଗଲେ ତ ସାର ବାଙ୍ଗବାଟେ ଟିକେ କଷ୍ଟ ହେବ। ମାସେ ଗଜା ଟିକେ ଇସେମ ଆଇଲା ବୋଇଲେ କୁଷିବାକୁ ପଡ଼ିବ। ତ ଗଜା ଏମିତି ଯେଉଁ ଗଛ ହେଲା ସେଇଟା ଆପଣ କୁଷି ଦେଉଛନ୍ତି ନା କ'ଣ? ନାଇଁ କୁଷିବାକୁ ପଡ଼ୁଛି, ଘାସ ବାସି ସାରିଲା ପରେ ତାପରେ ହଳ ଆଉ କରାହେଉଛି, ତା ଭିତରେ ହଳ, ହଁ ହଳ ଲାଇନ୍ରେ ହଳ ଚାଲିବ ନା ଆହୁରି ସୁନ୍ଦର କଥା, ଲାଇନ୍ରେ ଲଗାଯାଇଥିବ ସେ ମଝିରେ ହଳ କରା, ହଳ ଚାଲିବେ ନା ଲାଇନ୍ରେ ହଳ, ଏଇଟା ଏଇଟା ସାର, ଏଇଟା ଏଇଟା ଆଖୁ, ଏଇଟା ଖାଲି ଥିବ ସେମିତି ଜାଗାରେ, ଖାଲିରେ ସେ ଖାଲିରେ ଯିବ ହଳ, ଏଇଟା ଆଇରେ ନଙ୍ଗଳ ଯିବ, ଏଇଟା ଆଖୁ ଏଇଟା ଆଖୁ, ଏଠି ହଳ ଯିବ ସେଠି ହଳ ଯିବ, ଏଇ ପ୍ରକାର ସୁନ୍ଦର କଥା। ମୁଁ ଭାବୁଥିଲି କେବେ ତ ଆଖୁ ଚାଷ ମୁଁ ଦେଖିନଥିଲି, ଆପଣ ଆପଣମାନେ ବି ଜାଣିପାରୁଥିବେ, ଆଉ ଆଖୁ ଲଗାଇଲା ପରେ ଗଜା ଉଠିଗଲା ଗୋଟେ ମାସେ 2 ମାସ ଭିତରେ ଆଜ୍ଞା, ମାସେ ଭିତରେ ସାର ଭାଙ୍ଗବାକୁ ହେଇଯିବ, କୁଷିବା ପାଇଁ ହେଇଯିବ, କୁଷିବାକୁ ପଡ଼ୁଛି, ଆହୁରି କୁଷି ସାରିଲା ପରେ ପାଣି ମଡ଼େଇବ, ଗଛ ଏତିକି ଲେଖା ହେଇଗଲା ସେଟା ଆପଣ ଖତ ଆର କିସ ନାଇଁ ଆହୁରି ତା ଉପରେ ଦିଆ ହେବ ନାହିଁ, ଆଗେ ତମେ ଯାହା ପାରୁ ଦେଇପାର, ତମେ ଯେତେ କାଶ କରିପାର ହଳରେ ଆଗରେ, ଏବେ ଯୋଉ ଫାଷ୍ଟ ତସା ହଉଛି, ହଁ ଫାଷ୍ଟ ଏବେ ତସା ହଉଛି, ଏଇଟା ତସା ହେଇ ସାରିଲା ପରେ ତମେ କାଦ କରିଦେବ ପାଣି, ଏବେ ଯୋଉ ବିଳ ଯୋଉ ପୁରା କାଦ କରାହଉଛି ସେ ପୁରା କାଦ କରିଦେବ ଯଦି ପାରୁଛ, ଆମେ ତ ଏବେ ସେ ଆଗର ନିୟମ ସେତେ କରୁନାହିଁ, ଏବେ କାଶ ହେଇଗଲା ପରେ ତସା ହେଇଗଲା ପରେ କାଦ କରାହେବ, କାଦ କରିହେଲା ପରେ ପୁରା ରୁଆ, ଏବେ ଧାନ ବିଳ ଯେମିତି ରୁଆ କରାହେଉଛି ପାଣି ମଣ୍ଡାକିନା ସେମିତି କାଦରେ ତସି ଦେବାର ଅଛି, କାଦ ତସବାଟେ କିସ ଉଇ ଯାକ ଯିବ, ଯିବ ମାଟିଟା ଶକ୍ତି ଟାକେ ବଢ଼ବ, ହଁ ତାପରେ ହଳ ଛାଡ଼ିଦେଲ, କାଦ କରିକିନା ହଳ ଛାଡ଼ିଦେଲୁ, ତାପରେ ଉପରେ ଖତ ତମେ ଯାହା ପକେଇ ପାର, ପକେଇ କଞ୍ଚା ମାଟିରେ ଉପରେ ପକେଇ ଦେଇକିନା ପାଗ ହେଲା ତସି ଦେବ, ପୁରା ସାର ହେଇଯିବାର ଅଛି ଗୁଡ଼ିଆ, ସେମିତି ମାଟି ଶୁଖେଇ ଶୁଖେଇ ଇଏ କିନା ପୁରା ତସବାର ଅଛି, ତସିକିନା ପାଗ ହେଲା ଡବି ମାରିଲ, ଡବି ଲାଇନ୍ ମରା ହେଇକିନା ତାପରେ ଆଖୁ ଲଗା ହେବ, ସେମିତି କରାହେବ, ହଁ ଲାଗିବ କମ୍ ନିୟମ ନେ ତାର ହିସାବରେ ଧରିଲେ 10 ମାସ 10-11 ମାସ ଚାଲିଯିବ, ହଁ ବର୍ଷେକା। ଆପଣ କୁହନ୍ତୁ, ମୁଁ ବି ଦେଖୁଛି ସେ ଗଛ ଅମଳ କରିବା ପାଇଁ କେମିତି ହେଲେ ଆପଣ ଚିହ୍ନି ପାରିବେ ଯେ ଏ ଗଛ କାଟିବା ପାଇଁ ବୋଇଲେ ଯେଉଁଟା ଫୁଲ ଦେଖୁଛ, ଦେଖ ସେଇଟା ଫୁଲ ବାହାରିଲା, ସେ ହେଲେ ସେ ଟାଇମ୍ ହେଲେ ଆଖୁ ସେଇଟା ହେବ, ହଁ ଆଖୁ ଜୁର୍ଲା ବୋଲି କରି ଜଣାପଡ଼ବ ଲୋକ। ତ ଆଜ୍ଞା ଆପଣ ଟିକେ କୁହନ୍ତୁ, ଆମେ ତ ଚାଷ କରୁଛୁ କିନ୍ତୁ ଏ ଆଖୁ ଏଇଟା ସେ ଆଖୁ ସେଇଟା ବୋଲି କରି ଆମେ କେମିତି ଚିହ୍ନିବା ଯେ ଆଖୁ ବର୍ଣ୍ଣରେଖା କେମିତି ଥିବ? ହଁ ଆଉ ଇଏ ଟିକେ ଆସ୍କା ଡଣ୍ଡା ଟିକେ ଧଳା କଲର୍ ଆଇବ, ସୁବର୍ଣ୍ଣ ଟିକେ ଲାଲ୍ କଲର୍ ଆଇବ, ଏ ଭିତରେ ଆପଣଙ୍କର ସୁବର୍ଣ୍ଣ ଅଛି କି? ଏଇ ଜାଗାରେ ନାହିଁ, ଏଇଟା ପୁରା ଆସ୍କା ଗଛ, ହଁ ଏଇଟା ଆସ୍କା, ଯେଉଁଟା ତୁମକୁ ବାଟରେ ଦେଖେଇଲେ ସେଇଟା ସୁବର୍ଣ୍ଣ। ହଉ ଆପଣମାନଙ୍କୁ ଏବେ ଯିବା ଯିବାବେଳେ ଆପଣଙ୍କୁ ବି କ'ଣ ସେ ଆଖୁ ଏଇଟା ଆସ୍କା ନାଇଁ ସେଇଟା ସୁବର୍ଣ୍ଣ, ସୁବର୍ଣ୍ଣ ସେଇଟା ଆପଣମାନଙ୍କୁ ଦେଖେଇବୁ। ଆଜ୍ଞା ଆପଣ କୁହନ୍ତୁ, ଗୁଡ଼ ତିଆରି କରିକି ବିକୁଛନ୍ତି ନା ଏମିତି
ଡଣ୍ଡା ହାଣି କରି ବିକି ନାହିଁ ଡଣ୍ଡା ମଧ୍ୟ ହାଣି କରି ଏବେ ବିକି ଦେଉଛୁ ଆଗରେ ଖାଲି ଗୁଡ଼ କରାହେଉଥିଲା ଏବେ ଖାଲି ଆଖୁ ଆଖୁ ମଧ୍ୟ ସରିଯାଉଛି ଏବେ ନିଜେ ପିଡ଼ିକିନା ମଧ୍ୟ ନିଜେ ଗୁଡ଼ ରାନ୍ଧିକିନା ମଧ୍ୟ ବିକ୍ରି କରିପାରୁଛୁ ଆମେ ବି ଜାଣିଛୁ ଆମର ଶିଖର ପାଇରେ ପ୍ରାୟ ସୁନାକୁଣ୍ଡି ଲୋକ ହିଁ ଗୁଡ଼ ବିକିବାକୁ ଆସନ୍ତି ମାନେ ଏ ସୁନାକୁଣ୍ଡି ଗ୍ରାମ ପଞ୍ଚାୟତ ଖାଲି ଆଖୁରେ ହିଁ ପରିଚୟ ଅଛି ନା ହଁ ଖାଲି ଆଖୁରେ କା ବହୁତ ପରିଚୟ ଥିଲା ଏବେ କିନ୍ତୁ କମିଯାଇଛି ଛାଡ଼ିଦେଲେ ମଧ୍ୟ ଅଧାରୁ ଅଧା ଛାଡ଼ିଦେଲେ ଏବେ ଟିକେ ଟିକେ ଆହୁରି କରବା ହେଲେ ବୋଲିକରି ଆଗରୁ ତ କରୁଥିଲୁ ବୋଲିକରି ଟିକେ ଟିକେ ଆହୁରି ଏବେ ଟିକେ ଟିକେ ଚଳେଇଛି ବୋଲ ଆଜ୍ଞା ଆପଣ କୁହନ୍ତୁ ଆଖୁ ଗୋଟେ ଏକରକୁ କେତେ ପଇସା ମିଳିବ ଆଖୁ ଏକରକୁ ବେ କମ୍ ନ କମ୍ରେ ଇଏ ହିସାବରେ ବୋଇଲେ ଲକ୍ଷେ ଭିତରେ ଯାଇପାରିବ ହଁ ସେମିତି ଆଦେଇ କରିକରି ସେମିତି ଗୁଡ଼ ନ କରୁନୁ ଆଖୁ ମଧ୍ୟ ବିକିପାରିବ ବୋଇଲେ ଲକ୍ଷେ ଭିତରେ ଆସିବ ହଁ ଏକରକୁ ଆସିବ ହେଲେ ସେଠି ଲଗେଇବା ପାଇଁ ତାର ଖତ ଆଉ ଆମର କ'ଣ ଆଖୁ ଯେଉଁଟା ବିହନ ସେଟା କେତେ ଲାଗିବ ଆଜ୍ଞା ଆଖୁ ଏକରକୁ ଲାଗିବ କମ୍ ସେ କେତେ ଖଣ୍ଡ 40-50 ଫୁଟ ଖଣ୍ଡେ ଲାଗିବ 50 ଫୁଟ ବୋଇଲେ ଖଣ୍ଡ ଗୋଟେ ଖଣ୍ଡ 10ଟା ଖଣ୍ଡ ହେବ ବୋଇଲେ ଗୋଟେ ମାଣ ପୁଟି ଗୋଟେ ମାଣ ବୋଲିବୁ ଆମେ 10ଟା ଖଣ୍ଡ ଯେଉଁଟା ହେବ ସେ ଆଗର ହିସାବରେ ବଡ଼ ଲୋକ ଯେଉଁଟା ହିସାବରେ କହିବାଟା ସେଟା ମାଣେ 10ଟା ଖଣ୍ଡ ହେଲେ ମାଣେ ସେ ହିସାବରେ ଗୋଟେ 50 ଫୁଟ ହେଲେ ଗୋଟେ ଏକରକୁ ହେଇଯିବ ତ ଆପଣମାନେ ଦେଖୁଥିବେ ସୁନ୍ଦର ଭାବରେ କହିଲେ ଆମର ଆଜ୍ଞା ଆମର ଚାଷୀ ଆଜ୍ଞା ଆପଣ ବି ଆଜ୍ଞା ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ କ'ଣ ମେସେଜ୍ ଦେଇପାରିବ କି ମାନେ ଆପଣ କହୁଛନ୍ତି ଯେଉଁଟା ବେଶୀ ଯେଉଁଟା ଆଖୁ ଚାଷ ଲୋପ ପାଇଯାଉଛି ହେଲେ ଆପଣ ଅଧିକରୁ ଅଧିକ କରନ୍ତୁ ବୋଲି ଭାବୁଛନ୍ତି ହଁ ହଁ ଅଧିକା ଅଧିକାରୁ ବଢ଼ିକରି ଗଲେ ଏକା ଭଲ ନା ଆହୁରି କମିକରି ଗଲେ ଭଲ କି ଚାଷ କରବାର ଅଛି ବୋଲେ ବଢ଼ିକରି ଗଲେ ଏକା ଚାଷଟା ଲାଭ ହେବ ଆଉ ଆଜ୍ଞା ଏ ଯେଉଁଟା ପୂଜା ବିଧିରେ ବି ଗୁଡ଼ ଲାଗୁଛି କଷ୍ଟ ହେଇଯାଉଛି କଷ୍ଟ ହେଇଯାଉଛି ସେଟା କ'ଣ କହିବେ ଟିକେ କୁହନ୍ତୁ କ'ଣ କରିବେ ଆରେ ସମସ୍ତେ ଟିକେ ଟିକେ କରିପାରିଲେ ସମସ୍ତେ ଟିକେ ଟିକେ ପାଇପାରିବେ ଅଳ୍ପ ଜିନିଷରେ ଖର୍ଚ୍ଚରେ ଟିକେ ପାଇପାରିବେ ଆହୁରି କିଏ ନ କଲେ ତ ସେ ଜିନିଷଟା ରେଟ୍ରେ ହେବ ହଁ ସବୁଠି ଗୁଡ଼ ହିଁ ଲାଗୁଛି ଲାଗୁଛି ସବୁ ଜାଗାରେ ଲାଗୁଛି ପୂଜା ବିଧି ଯେଉଁଠି ମଧ୍ୟ ଗୁଡ଼ ଲାଗୁଛି ଆଉ ଆମର ଦୀପାବଳି ହେଉ ଯେଉଁଟା ହେଲେ ମଧ୍ୟ ଆଖୁକା ଲାଗୁଛି ସେଥିପାଇଁ ଆପଣ କହିବା କଥା ସମସ୍ତେ ଆଖୁ ଚାଷ କରନ୍ତୁ ଯାହାର ଜାଗାରେ ପାଣି ଯଦି ପାଣି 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 ତମ ଜାଗା ମାନଙ୍କୁ ଯାହାର ଜାଗାରେ ମଧ୍ୟ ଯାହାକୁ ପାଣି ସୁବିଧା ଅଛି ଆକୁ ଟିକେ ଟିକେ କରନ୍ତୁ କରନ୍ତୁ ତାର ଲାଭ ନିଚେ ଆପଣଙ୍କ ଠାରୁ ଆଖୁ ବିହନ ନେବାକୁ ଚାହିଁବେ ମାନେ ଆପଣ ଦେଇପାରିବେ କି ଏ ବର୍ଷ ତ ଦେଇ ହେବ ନାହିଁ ଅଳ୍ପ ଟିକେ ଜିନିଷ ଅଛି ବେଶୀ ନାହିଁ ସେଟା ସେଠୁ ସେଟା ଆମ ଗୋଟେ ସଲା ଟିକେ ଲଗେଇଛି ଇଆଡ଼େ ଟିକେ ସିଏ ଲଗେଇଛି ମୁଁ ଆଉ ଟିକେ ଲଗେଇବି ଖାଇବାର ଅଛି ସେ ପ୍ରକାର ହିସାବରେ ଏ ବର୍ଷ ଟିକେ ନିଅଟ ହେବ ଆସନ୍ତା ବର୍ଷକେ ହେଲେ ଦେଇପାରିବ ତ ଆଜ୍ଞା ଆପଣ ଟିକେ ଆମ ଦୋସମାନଙ୍କୁ ଆପଣଙ୍କ ଫୋନ୍ ନମ୍ବର ଟିକେ ଦିଅନ୍ତୁ ହଉ ଦେବ ଘରେ କା ଅଛି ନମ୍ବର ମୁଁ ଦେଇ ଦେଇପାରିବି ଆପଣ ଦେଇଦେବେ ବା ଆମେ ବି ଆପଣଙ୍କ ନମ୍ବର ଆଜ୍ଞାଙ୍କର ଦେଇଦେବୁ ଆଜ୍ଞା ରହୁଛି ନମସ୍କାର।